ସେପକ୍ ଟାକ୍ର ବିଶ୍ୱକପ୍ ପାଇଁ ଭାରତୀୟ ଦଳର ମ୍ୟାନେଜର ହେଲେ ପୃଥ୍ୱୀରାଜ ସାହୁ। ମାଲେସିଆର କୁଆଲା ଲୁମ୍ପୁରରେ ଆୟୋଜିତ ହେବାକୁ ଥିବା ସେପକ୍ ଟାକ୍ର ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତୀୟ ଦଳ ସ୍ଥାନ ପାଇଥିବା ବେଳେ ପୃଥ୍ୱୀରାଜ ସାହୁଙ୍କୁ ଦଳର ମ୍ୟାନେଜର ଭାବେ ନିଯୁକ୍ତ କରାଯାଇଛି। ଏହି ବିଶ୍ୱକପ୍ ଆସନ୍ତା ମେ 16ରୁ 23 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ତା ପୂର୍ବରୁ ଭାରତୀୟ ଦଳ ମେ 13 ତାରିଖରେ ଦିଲ୍ଲୀରୁ ମାଲେସିଆ ଅଭିମୁଖେ ଯାତ୍ରା କରିବ। ପୃଥ୍ୱୀରାଜ ସାହୁ ରାଜ୍ୟ ସେପକ୍ ଟାକ୍ର ସଂଘର ସମ୍ପାଦକ ଓ ଭାରତୀୟ ସେପକ୍ ଟାକ୍ର ଦଳର ଯୁଗ୍ମ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି। ଏହା ପୂର୍ବରୁ 2019 ମସିହାରେ ଥାଇଲାଣ୍ଡରେ ଆୟୋଜିତ କିଙ୍ଗସ୍ ବିଶ୍ୱକପ୍ରେ ମଧ୍ୟ ସେ ଭାରତୀୟ ଦଳର ମ୍ୟାନେଜର ଭାବେ ସଫଳତାର ସହ ଦାୟିତ୍ୱ ପାଳନ କରିଥିଲେ। ତାଙ୍କର ଏହି ନୂଆ ନିଯୁକ୍ତି ପାଇଁ ରାୟଗଡ଼ା ଜିଲ୍ଲା ସେପକ୍ ଟାକ୍ର ସଂଘ ପକ୍ଷରୁ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସମର କୁମାର ସାହୁ, କୋଷାଧ୍ୟକ୍ଷ ଶଶିଭୂଷଣ ପଟ୍ଟନାୟକ ସହ ଅନ୍ୟାନ୍ୟ ସଦସ୍ୟମାନେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।